ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖାର ସୁନ୍ଦର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ କିଛି ଦିନ ଧରି, କିଛି ଅଧ୍ୟାୟ ଧରି ଜାରି ରହିଛି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ଏ ପ୍ରୟାସ, ଆମ ଗାରିମାମୟ ଅତୀତ ଭିତରକୁ ଲମ୍ପ ପ୍ରଦାନ କରିବା, ଅତୀତର ସମୁଦ୍ର ଭିତରୁ ସାଉଁଟି ଆଣିବା ସୁନା ରୂପା ହୀରା ମୋତି ଆଉ ମାଣିକ ରୂପୀ ଆମ ପଞ୍ଚସଖାଙ୍କୁ। ତେବେ ପଞ୍ଚସଖାଙ୍କ ଆଲୋଚନା କ୍ରମରେ ଆମେ ପହଞ୍ଚିଛେ ମହାପୁରୁଷ ଶିଶୁ ଅନନ୍ତଙ୍କ ନିକଟରେ, ବାଲିପାଟଣାର ମହାନ ସନ୍ଥ। ତମାମ ଜୀବନ, ସମଗ୍ର ଜୀବନ ଶିଶୁ ଭଳି ସରଳ, ନିଷ୍କପଟ, ନିରୀହ ଜୀବନଯାପନ କରିଥିବା ଜଣେ ପାବନ ସନ୍ଥ ଏବଂ ଶିଶୁମୁନା ମାଧ୍ୟମରେ ସମସ୍ତଙ୍କୁ ମୋକ୍ଷ ପ୍ରାପ୍ତି କରିବା ପାଇଁ ବାର୍ତ୍ତା ଦେଇଥିବା ମହାନ ଉଦ୍ଗାତା, ଭାରତୀୟ ସଂସ୍କୃତିକୁ, ଉତ୍କଳୀୟ ସଂସ୍କୃତିକୁ ବହୁ ଗ୍ରନ୍ଥ ମାଧ୍ୟମରେ ଅବଦାନ ରଖିଥିବା ବାଲିପାଟଣାର ମହାନ ସନ୍ଥଙ୍କ ଜୀବନୀକୁ ନେଇ ଆଲୋଚନା ଜାରି ରଖିଲା ବେଳେ, ଆଲୋଚନାକୁ ଆଗେଇ ନେବା ପାଇଁ ଆଜି ଆମ ଗହଣରେ ଅଛନ୍ତି ପ୍ରେମସାଗର ଅରକ୍ଷିତ ଦାସ ମହାରାଜ ଏବଂ ଆହୁରି ଅଛନ୍ତି ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଆସିବୁ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ମହାପୁରୁଷଙ୍କର ଯେଉଁ ସବୁ ରଚନା ରହିଛି, ସେ ତା ଭିତରୁ କେଉଁ ରଚନା ଆପଣଙ୍କୁ ପ୍ରଭାବିତ କରେ ଏବଂ କେଉଁ ରଚନାରେ ଆପଣ ଭାବନ୍ତି ଯେ ଏଇ ରଚନା ଓଡ଼ିଆ ଜାତିକି ବହୁତ ପ୍ରଭାବିତ କରିପାରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅତି ସୁନ୍ଦର ଭାବରେ ଏ ଓଡ଼ିଆ ବା ଓଡ଼ିଶା ରୂପକ ଏକ ପୁଷ୍କରିଣୀର ସତେ ଯେମିତି ପାଞ୍ଚଟି ସୁନ୍ଦର ପଦ୍ମଫୁଲ ବିକଶିତ ହୋଇଥିଲା 600 ବର୍ଷ ତଳେ ଏ ମାଟି କୃତାର୍ଥ, ଏବଂ ଆମେ ସେ ସମୟରେ ଜନ୍ମ ନେଇଥିଲେ ଆଉ କିଛି ଲାଭ ହୋଇପାରିଥାନ୍ତା, କିନ୍ତୁ ହୁଏତ ଆମେ ବି ଚିହ୍ନିପାରିନଥାନ୍ତୁ, କିନ୍ତୁ ଏବେ ସେ ଅକ୍ଷର ବ୍ରହ୍ମ ହିସାବରେ ବହୁତ ଆନନ୍ଦ ଦେଉଛି ତାଙ୍କର ଲେଖାରେ। ପଞ୍ଚସଖା ପଞ୍ଚମୂର୍ତ୍ତି ଯେତେବେଳେ ଏକତ୍ରୀକରଣ ହୋଇ ମହାପ୍ରଭୁ ଜଗନ୍ନାଥଙ୍କର କଥାକୁ ଭାବିଛନ୍ତି, ସମସ୍ତେ ଏକତ୍ରୀକରଣ ହୋଇକି ଦରିଆ ଆଡ଼କୁ ଅପଲକ ନୟନରେ ଚାହିଁଛନ୍ତି, ଦେଖୁଛନ୍ତି ସେ ସାଗର ମଧ୍ୟରୁ ବା ସେ ସମୁଦ୍ର ମଧ୍ୟରୁ ଆଜି କ'ଣ ହେଉଛି ନା ଏକ ଜ୍ୟୋତି ପ୍ରକଟ ହେଉଛି ଅତି ସୁନ୍ଦର ଭାବରେ। ସତେ ଯେମିତି ଗୋଟିଏ ଶଶୀ ବା ଚନ୍ଦ୍ର ଉଦିତମାନ ଅବସ୍ଥାକୁ ଆସୁଛନ୍ତି କି ପାଞ୍ଚ ଜଣ ଯାକ ଅପଲୋକ ନୟନରେ ସ୍ତମ୍ଭୀଭୂତ ହୋଇକି ରହିଯାଇଛନ୍ତି, ତାରି ଉପରେ ସେ ନିଜେ ମଧ୍ୟ ଶିଶୁ ଅନନ୍ତ କଲମ କରୁଛନ୍ତି। କିଲେ ରୂପେ ଅରୂପ ସେ ଜ୍ୟୋତିକୁ ପଞ୍ଚସଖା ଦେଖିଲୁ, ନିତ୍ୟମଣି ବେଦୀ ପରେ ସର୍ବେ ଶରଣ ଗଲୁ। ତାପରେ ସେ ଜ୍ୟୋତି ଆସିକି ପହଞ୍ଚିଛି କେଉଁଠି ନା ରତ୍ନବେଦୀ ଉପରେ, ସେହି ଶତଦଳ କମଳ ଉପରେ ଯେତେବେଳେ ବିଜେ କରିଛନ୍ତି ପାଞ୍ଚ ଜଣ ଯାଇ ପହଞ୍ଚିଛନ୍ତି ଏବଂ ସେଇଠି ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି, ପ୍ରଭୁ ଆମେ ଯାହାଙ୍କୁ ଦର୍ଶନ କରୁଥିଲୁ ଏ ସାଗର ମଧ୍ୟରୁ କିଏ ଉଦୟ ହେଉଛନ୍ତି, କିନ୍ତୁ ଆପଣ ସେଇ କଳାଚାନ୍ଦ, ଆପଣ ସେଇ ଦିବ୍ୟ ମୂର୍ତ୍ତି, ଆପଣଙ୍କ ଚରଣ ଛଡ଼ା ଆମେ ଆଉ କୁଆଡ଼େ ବୁଲିବୁ, ତେଣୁ ଆପଣଙ୍କ ଚରଣରେ ଆମେ ପାଞ୍ଚ ଜଣ ବନ୍ଧା ପଡ଼ିଲୁ, ଠାକୁରେ ସମର୍ପିତ ହୋଇଯାଇଛନ୍ତି। ଏବଂ ପରେ ପରେ କହୁଛନ୍ତି ଏ କଥାକୁ ଅନୁଭବ କରିବା ପାଇଁ ହେଲେ ଆପାତତଃ ପୁଣି ସେଇ ଗୁରୁର କଥା, ସେଇ ଗୁରୁଙ୍କର କଥା କହିଲେ, ଯଦି ଏ କଥାକୁ ଆମେ ଗୁରୁମୁଖରୁ ବୁଝିବା ତାହେଲେ ଆମେ ସାଧନା ମାର୍ଗକୁ ଯିବା। 21,606 ନର୍ମାଲ ପୋଜିସନରେ ଜଣେ ମନୁଷ୍ୟ ଶ୍ୱାସକ୍ରିୟା କରେ, ତେଣୁ ସେହି ହିସାବରେ ତା'ର ନିର୍ଘଣ୍ଟ ଅନୁସାରେ, ବିଧି ଅନୁସାରେ କେମିତି ବସିବା ହେବ, କେମିତି କ'ଣ କରିବା ହେବ, ଇଏ ଶୈଳୀଗୁଡ଼ିକ ପଞ୍ଚସଖା ଯେମିତି ଶିକ୍ଷା ଦେଇଛନ୍ତି, ସାଧାରଣ ଟିକିଏ ହେତୁ ଥିବା ବ୍ୟକ୍ତି ସେ ଆରାମରେ ସେ ସାଧୁଙ୍କର କଥାକୁ ମାନିକରି ପ୍ରେମରେ ସାଧନ ମାର୍ଗରେ ଆଗେଇ ଯାଇପାରିବ। କହିଲେ ଉଦୟ ନାହାନ୍ତି ପ୍ରଭୁ ପୂଜନେ ନାହାନ୍ତି, ଆପେ ଭଜି ଆପେ ପୂଜି ଆପେ ଖେଳୁଛନ୍ତି। ତାଙ୍କୁ ଆମେ କ'ଣ ଘଣ୍ଟି ବାଡ଼େଇକିରି ପୂଜା କରିବା, କି ଦୁବ ଅକ୍ଷତ ତାଙ୍କୁ ଦେବା, କି ତାଙ୍କୁ ଚକଟି କରି ଭୋଗ ଲଗେଇବା, ତେଣୁ ସେ ସେଥିରେ ନାହାନ୍ତି, ସେ ପୂଜା ଭିତରେ ବି ନାହାନ୍ତି, ସେ ଆପେ ଉଦୟ ହୁଅନ୍ତି, ଆପେ ଅସ୍ତ ହୁଅନ୍ତି, ଆପେ ପୂଜା ହୁଅନ୍ତି, ଆପେ ପୂଜା କରନ୍ତି, ଇଏ ସବୁ ନିଜକୁ ନିଜେ ସେଗୁଡ଼ିକ କରନ୍ତି। ଆପକୁ ଆପେ ଚିହ୍ନିଲେ ବ୍ରହ୍ମ ଜ୍ଞାନ ଏହି, କହନ୍ତି ଶିଶୁ ଅନନ୍ତ ଶିଶୁ ବେଦ ଧ୍ୟାଇ, ନିଜେ ଶିଶୁ ଅନନ୍ତ କହୁଛନ୍ତି, ଶିଶୁ ବେଦକୁ ଧ୍ୟାନ କରୁଛନ୍ତି, ଚାରି ବେଦର ଉର୍ଦ୍ଧ୍ୱର କଥା, ସେ ଚାରି ଯୁଗର ଉର୍ଦ୍ଧ୍ୱର କଥା, ସ୍ୱର୍ଗ ମତ୍ୟ ପାତାଳ ଆମେ ଯାହା ସବୁ ଜାଣିଛେ, ତଳାତଳ ରସାତଳ ପେତାଳ ସୁତଳ ଇତ୍ୟାଳି, କିନ୍ତୁ ସେ ବହୁତ ଉର୍ଦ୍ଧ୍ୱର କଥା ହେଉଛି ଶିଶୁ ବେଦ, ଯେଉଁ ବେଦ କି ତାର କୌଣସି ବ୍ୟାଖ୍ୟା ବା ଶାସ୍ତ୍ର ହିସାବରେ ଆମେ ଘରେ ବସିକିରି ପଢ଼ିପାରିବା ନାହିଁ, କେବଳ ଅନୁଭବ କରିପାରିବା, ଇଏ ହେଉଛି ଶିଶୁ ଅନନ୍ତଙ୍କର ଦିବ୍ୟବାଣୀ। ଆମେ ଫେରିବୁ ପ୍ରେମସାଗର ଅରକ୍ଷିତ ଦାସ ମହାରାଜଙ୍କ ନିକଟକୁ, ଆଉ ଜାଣିବାକୁ ଚାହିଁବୁ ମହାପୁରୁଷ ତାଙ୍କ ରଚନାରେ କିଭଳି ଭାବରେ ଭବିଷ୍ୟବାଣୀ ସବୁ ପ୍ରଦାନ କରିଛନ୍ତି। ଶିଶୁ ଅନନ୍ତ
जो भविष्यवाणी लिखिंट महापुरुष अच्युतंकर ये तो पंचसखा एक अभिन्न तेणु ये पंचसखा विचार रे भविष्यवाणी विशेष भाव अच्युतानंद वर्णना करते अच्छा शिशु अनंत अच्छा यशवंत बलराम और जगन्नाथ ये पंचसखा भितर सबुठारु अधिक भविष्यवाणी शुणी आगत नागत अच्युत बलराम दास तत्व पर तेणु अच्युतानंद अनेक शुणी शिशु अनंत स्थान अधिकार कर भविष्यवाणी शुणापी चुंबक भविष्य मालिकार ये भविष्यवाणी शुणला बेले से प्रथम भगवान जगतपति विश्वपति और अनंत ब्रह्मांडर स्वामी जगन्नाथ चरण को वंदना कर आरंभ कर चुंबक मालिकार प्रथम अध्याय शंख चक्र गदा पद्मचारी चिन्ह चतुर्भुजे शोई शंख उपरे श्री पुरुषोत्तम देव पुराण रे ख्याति भुवनेश्वर को चक्र क्षेत्र कई अटंती गदा अटे काम क्षेत्र अक्षत पद्म वन को कहती अनंतंकर ये भाव ये क्षेत्रर भविष्यवाणी में शंख क्षेत्र गदा क्षेत्र पद्म क्षेत्र वर्णना करापर से खंडगिरी अनंत वासुदेव को वर्णना करापर से पुरुषोत्तम सूर्य नारायण को वंदना कर भविष्य कथा कही ओडार समग्र ओडार छतीआ आरंभ कर ओलाशुणी पर्यटन आपणकर केन्द्रापड़ा पट्टामुंडे आली कर्णिका राजनगर ए संपर्क में ये ग्रंथावली भविष्यवाणी से आम मानक शुणी ए जगार भक्त अच्छा विभिन्न जगार षोलमंडल भक्त थे से मंडल भक्त मैंने जितेबाला एकाक्षर अणाक्षर रामतारका गोपाल मंत्र आदि मंत्र जानवे से सचेतन एवं भविष्य में कौन कौन घटव भक्त मान संगे षोलमंडल देवी देवता मैंने किभली मेल हे जगन्नाथ किभली कलिकी अवतार हो कि अलौकिकता लीला करेंगे भक्त मान उधार करेंगे ए संपर्क में चुंबक मालिका अति सुंदर भाव में बहुविधि वर्णना करा बाहर कथ चुंबक मालिकार वर्णता कहते हिंदू धर्म गोटी से काले बुड़ाइब सनसाल कटाइण अंक नाश जीव गोटे समय आसब सनसाल अंकर प्रचार रही हिंदू धर्म विलोप हम बोली शिशु अनंत कहते कला पहाड़ बोलीण एक ब्राह्मण जवनर कर्म से आचर फुण नवशस्त्र सैन्य संगे घेनीण पठाण ओडिशा बंगला कुसे करिब दमन इतिहास एवं राजा महाराज सहित भारत रे ओडिशा रे कौन कौन घटिबो से कथा शिशु अनंत कहते अलमार पाती साकु से संगे घेनी थीब देवनागरी बो जाई देवता नासीब जड़े राजा एमती आसब कलापहाड़ नाम आम देश को से एमती करिबो विभीषिका एवं ते नागरा बजाई समस्त की डाकिब एवं देवादेवी मंदिर भंगा कर गोटे सुंदर भाव में शिशु अनंत कलापहाड़ आगमन कथा उल्लेख कर भविष्य में एक कथा कर वर्णना कर आम गहन्य प्रेम सागर बाबा अरिखित दास महाराज और श्रीजुक्त चित्तरंजन त्रिपाठी जो मैंने दीर्घ दिन धरी आपण मानक पंचसखा साहित्य सेवा देखते आम संस्कृतिर बहु गारिमामय तथ्य को आपण मानक निकट में उपस्थापन कर एबे समय आम फेरबू श्रीजुक्त त्रिपाठी निकट को जेणु भविष्य मालिका भितर पशिले आउ कौन कौन कही शिशु अनंत भविष्य को नहीं ये जातिर पंचमहात्मा भितर शिशु अनंत ठीक अच्युतंकर लेखार सामंजस्य लेखापरि लगे किंतु हुए तो सी लिखिं बालपाटण से सी लिखिं नेमाल ये लिखुं जगन्नाथ दास लिखुं पुरी रे किंतु जेहेतु ये गोटे वृक्षर पांचटी शाखा आज्ञा तेणु से समस्त भावना जेहेतु एक प्रकार ये भविष्य पर बाणी गुड़िक एका भाया लगे आज्ञा तेणु से हीपरी भाव में कही भविष्य पुराण शिशु अनंत दिव्य भाव में कहले कहले सोदरे सबु अक्रिया करे शाशु बहु कली हणागोल टे भाषातर कर किंतु शाशु बहु भितर खाली ठेलापेला हेनी हणा कटा पर्यंत कथा जीव विभिन्न प्रकार सामाजिक स्थिति उपर बहुत कथा कही युड़िक अच्युत जहाँ कही से कहते कहे देड़सुर भाई बहु को पीरती हो भाई भौणी पीरती बेले बेले हो तेणु ये भाई भौणी भितर जो सुसंपर्क अमृत संपर्क से दाग लग समय एमती आसब तहार कारण हो पारे परिवेश आहार विहार ये सबूपाई हो पारे किंतु एत दिव्य दृष्टि छःश वर्ष ते ए भावना को से केन्द्रीभूत करुले बर्तमान सबकि भौगोलिक स्थिति उपर फलप्रत रहा लगुच
कुलवधु छपण कळीरे होइबे आहा दसपण वेश्या नारी होइण रहिबे आहा पण कोसी हिसाबरे ये सब पण पण पकई दे गले अर्थ होची असंख्य एकाधिक संख्या गरिष्ठा बेभिचार देखा दबो ये धरित्री उपरे तेणु करी अनंत गारकटा जंत्र आश्रय नबार उद्देश्य होची जेतेबेले एगुडी को देखा जीवो ये जंत्र माध्यम को तुम्हें पळी आसिले तुम कौनसी क्षति हबो नै एवं से समय मध्य तुमको बाधा दे पारिबो नै पुणी कहिले पूर्वे वेश्या नारी कुलटा होइण गेरस्त थाउण थिबो परठारे मन तेणु पूर्व परी जेतेबेले समय बदलिबो एपरी गोटे घटना घटिबो स्वामी थाउ थाउ कुलबद्ध माने परपुरुष आड़क शारीरिक संबंध आड़क न जातु किंतु मानसिक स्तर में मन को पठेदेवे एक शिशुअनंत से देखी से समय को से समय हे तो पाद दे ये गोटे अमृत समय आसी पहुँची ये खसड़ा पथर खसीगला बेलू बोध हुए पंचशक आम को कोलाग्रत कर उधार करदेपी ये सुंदर व्यवस्था पठाई आज भी खबर कागजर पृष्ठमंडन करुच्चीक अपखबर अनेक अपसंवाद बालीर घर भुशुड़ी गलापरि भांगी जाउची उत्कलीय संस्कृतिर परिवारवाद जौथ परिवार क्रमश पलटुची सर्वकनिष्ठ परिवार खबर कागजरे आ गणमाध्यम प्रति मुहूर्त मानवीय मूल्यबोध ह्रास पाइला भली बहु नील खबर जहाँ निरस करे आमको दुख दिए आमको एमती समय आम महाप्रभु जगन्नाथ को प्रार्थना करवा हे महाप्रभु एमती दिनटाए आहुरी व्याप्त न करू आम समय को आम भौणी माने सुभद्रा हुंतु आम पाई आम स्त्री माने सीता सतीत्व को धारण करंतु आम माँ माने लौहगर्भा रत्नगर्भा अग्निगर्भा आई आपण अर्पणत तले आश्रय दियंतु संतान मानंकु गोटे सुस्थ समाज गोटे सुस्थ संस्कृति आ गोटे सुस्थ संप्रदायर गठन हो श्रीक्षेत्र नीलचक्र श्रीक्षेत्र पतित पावन तले ता तले ठिया ही ओडिया जाति गाऊ ता विजयर जयगाथा गाऊ पंचसखांक साधनार महागीति आम गहणरे प्रेम सागर बाबा अरिखित दास महाराज आम अटकी मालिका निकट में आउ मालिकार कौन कौन कही महापुरुष महापुरुष तो बहुत कथा कहते ये कहते अति महाभार पुथी बेलु बेल हो ज्ञान धर्म कर्म सबू लीन हो वेदमार्ग पथ हेब अगम्य जन को जीवन उच्चल रिबे नीच जे परकु ब्राह्मण कूल को अति कली बाधा हेब सुज्ञानी मानकर जे कली जे कलिंक भाजिब जप तप संध्या शौच अति ही दुष्कर विप्रमाने वेद शास्त्र करिबे टी दूर प्रकार वेद शास्त्र मंत्र जंत्र एवं लोक माने साध्य संध्या योग प्राणायाम एवं मंत्र जंत्र जप तप को ये कलीर प्रभाव रे कली कलुषित प्रभाव रे कली जुगांतरे अनेक जगार छाड़ी देबे करि पारिबेने एथिपई शिशु अनंत ए संपर्क रे कहउछंती अर्थ लोभे मन देई कुमार गे गमिबे कुचित कथारे सर्वे जीता पोटा हेबे तापर कहउछंती बुद्धि रे बुद्धि भेद विस्तारिबे जानो केही काहा कु न चिनी हेबे एक पुण जाति अजाति एकत्र होइबति जानो स्वधर्म बुड़ीबो एहा कहू अछि सुनो चमत्कार भविष्य वर्णना महापुरुष शिशु अनंतंकर रचना रे स्वधर्म बुड़ी जीव जाति अजाति रहिबो नाही पारिवारिक मूल्यबोध नष्ट होइ जीव तबे केवल भविष्य रचना नथिला महापुरुष शिशु आनंदंकर महापुरुष शिशु आनंदंकर अन्य को रचना आम समय दर्शक माने पाठक माने आ मनीष माने पढ़ा उचित जो थ्रु जीवन को नहीं दर्शन को नहीं जोग को नहीं तांको अनेक वार्ता मिल पार शिशु आनंदंकर कुमार बोध ग्रंथ पढ़िले तत्वमूलक ग्रंथ अच्छी ताभितर बहुत कथा रही सब टीका आकार करिसेंति सी कुमार बोध लेखन जमी गणेश विभूति शुणा जाए पंचशका दर्शन रे गणेश विभूति कहार रचना जमी पांडव गीता केते जन कहते ये गीता कहार पार्थिव ब्रह्म गीता केते नार भणती ना कहार किंतु विश्वास करा जाए जे ये सब पंचगचा अंतर्गत पांडव गीता आपण पार्थिव ब्रह्म गीता टीका गीता सेमती शिशु अनंतंकर बहुविधि रचन बहु कथा रही
ଗୋଟିଏ ଜାଗାରେ ଆପଣମାନଙ୍କୁ ମୁଁ ଟିକେ କହିବି ଯେ ଏ ପଞ୍ଚସଖାମାନଙ୍କର ଧର୍ମ ଦର୍ଶନର ପ୍ରଭାବ ଶିଶୁ ଅନନ୍ତଙ୍କ ରଚନାର ବିଶେଷ ପ୍ରଭାବିତ ହେତୁ ଉଦୟ ଭାଗବତରେ ହେବା ଉଚିତ। ହେତୁ ଉଦୟ ଭାଗବତଟିରେ ହେତୁ ହେତୁ ବୋଲନ୍ତେ ତ୍ରିକୁଟ ବା ମନ, ମନକୁ ହେତୁ ଦ୍ୱାରା ରଖିବା ପାଇଁ ଯୋଗସୂତ୍ର କହିଛନ୍ତି। ସେଥିରେ ସେ ଜଣେ ଯୋଗୀବର ଗୋରଖନାଥଙ୍କ ସମୟର କଥାକୁ ଆଲୋଚନା କରିଛନ୍ତି ସେହି ପ୍ରସଙ୍ଗରେ। ସେଥିରେ ଗୋଟେ ସୁନ୍ଦର କଥା କହିଛନ୍ତି, ଜଣେ ରାଜା ପୁତ୍ର ସେ ତାର ରାଜ ସର୍ବସ୍ୱ ହରେଇ ଆସି ଗୋଟିଏ ଗୋପାଳଙ୍କ ଘରେ ଗାଈବାଳା କାମ କରିଛନ୍ତି ଏବଂ ଏଭଳିକି ସେ ଗୋପାଳଟି ତାର କନ୍ୟାକୁ ବିବାହ ଦେଇଛି। ଦିନକାତରେ ସେଇଠାରେ ରହିଲା ବେଳେ, ଏଇଟା ହେତୁ ଉଦୟ ଭାଗବତର କଥା, ସେଇଠାରେ ରହିଲା ପରେ ଗୋପାଳୁଣୀର କନ୍ୟାଟି ବ୍ୟଭିଚାରିଣୀ କର୍ମ କରିଛି, ଏ କଥା ସେ ସହ୍ୟ କରିନାହାନ୍ତି। ଏଭଳିକି ସ୍ୱାମୀ ପ୍ରତି ଅବହେଳା କରିଛି, ସ୍ୱାମୀକି ଖାଇବାକୁ ପିଇବାକୁ ମଧ୍ୟ ଦେଇନାହିଁ। ଏଇଭଳି ଅବସ୍ଥାରେ ଦିନେ ସେ ମହାତ୍ମା କହିଲେ ତମେ ମୋ ସ୍ୱାମୀ ବୋଲି ଗୋଟେ କିଛି ଜାଣୁନ, ସ୍ୱାମୀ ପ୍ରତି ଅବହେଳା। ଏହି କ୍ରୋଧରେ କୁମାରୀ ତାର ପିତାକୁ କହିଲା ଇଏ ମୋର ନାନା ପ୍ରକାର ମୋତେ ଭର୍ସନା କରୁଛି, ଏ ଅଯୋଗ୍ୟ କୁଳହୀନ ଏ ପୁରୁଷକୁ ମୋ ବେକରେ ବାନ୍ଧି ଦେଇଛ, ୟାକୁ ସଂହାର କର, ଇଏ ମୋ ଚରିତ୍ରକୁ ସଂହାର କରୁଛି। ତା ବାପା ରାଗିଲେ ଏବଂ ସେଇ ବ୍ୟକ୍ତିର ହାଣିଦେଲେ, ତାର ଗୋଡ଼ ହାତକୁ ହାଣିଦେଲେ। ଗୋଡ଼ ହାତ ହେଇ ଗୋଟେ ପଙ୍ଗୁ ହେଇ ବସିଥିଲା ବେଳେ ସେ ଏଇ ସମୟରେ ଜଣେ ଅବଧୂତ ସେଇ ବାଟରେ ଗଲେ, ସେ ଅବଧୂତ ତାଙ୍କୁ ବିକଳରେ ତାଙ୍କ ବିକଳ ଦେଖି ତାଙ୍କୁ ତତ୍ତ୍ୱଜ୍ଞାନ ପ୍ରଦାନ କଲେ। ତତ୍ତ୍ୱଜ୍ଞାନ ପ୍ରଦାନ କରି ସେ ବସିକି ଯୋଗ ସାଧନା କଲେ। ଯେଉଁ ଯୋଗ ସାଧନା ଭିତରେ ତାଙ୍କର ବାକ୍ୟ ସିଦ୍ଧି ହେଲା, ଯେଉଁ ବାକ୍ୟ ଏଭଳି ବାକ୍ୟ ସିଦ୍ଧି ହେଲା, ସେ ଯାହାକୁ ଯାହା କହିଲେ ତାହା ଘଟିଲା। ଉଦାହରଣ ସ୍ୱରୂପ, ଥରେ ଗୋଟିଏ ଶଗଡ଼ରେ ଜଣେ ବ୍ୟକ୍ତି କିଛି ଦ୍ରବ୍ୟ ନେଇକି ଯାଉଛି, ସେ ଗଲାବେଳେ ଇଏ ବାଟରେ ଥିଲେ, ଖାଲି ପଚାରିଲେ, କହିଲେ ସେ ଦ୍ରବ୍ୟ କ'ଣ ନେଇ ଯାଉଛ? ଦ୍ରବ୍ୟକୁ ଦେଖିକି ଇଏ କହିଲା ଅଙ୍ଗାର ନେଇକି ଯାଉଛି, ଥଟାରେ କହିଦେଲା, କିନ୍ତୁ ସେଥିରେ ଅଙ୍ଗାର ନଥିଲା। ତେଣୁ ସିଏ ଯେତେବେଳେ ଘରକୁ ଯାଇ ଦେଖିଛି, ସେଗୁଡ଼ାକ ସବୁ ଅଙ୍ଗାର ହେଇଯାଇଛି ତା ଦ୍ରବ୍ୟ, ଆଶ୍ଚର୍ଯ୍ୟ ହେଲା। ତାପରେ ତା ସ୍ୱାମୀ ସ୍ତ୍ରୀ ଅନୁତାପ କଲେ, ପୁଣି ଫେରିଲେ ଆଉ ଦିନେ ଶଗଡ଼ ନେଇକି। ସେଇଠି ପହଞ୍ଚିଲା ବେଳେ ଅବଧୂତ ପଚାରିଲେ, ସେଇ ଯେଉଁ ଅବଧୂତ ବସିଥିଲେ, କହିଲେ କ'ଣ ନେଇକି ଯାଉଛ? ନା ସୁନା ନେଇକି ଯାଉଛି ଆଜ୍ଞା। ଯେତେବେଳେ ଏଇ କଥା କହିଲେ, ଘରକୁ ଯାଇ ପୁଣି ସେଇ ଦେଖିଲା ବେଳକୁ ସବୁ ସୁବର୍ଣ୍ଣ ପାଲଟି ଯାଇଛି। ଇଏ ହେଉଛି ହେତୁ ଉଦୟ ଭାଗବତର ଏକ ଚରମ ବାଣୀ। ବଡ଼ ଚମତ୍କାର ତଥ୍ୟ ପ୍ରଦାନ କଲେ ପ୍ରେମସାଗର ଅରକ୍ଷିତ ଦାସ ମହାରାଜ, ଚମତ୍କାର ତଥ୍ୟ ପ୍ରଦାନ କଲେ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟ। ଅନେକ ସମୟରେ ଶବ୍ଦ ଉଚ୍ଚାରଣରେ ଯେତେବେଳେ ଆପଣ ବିବିଧତା ଦେଖନ୍ତି ପ୍ରାର୍ଥନାର ବିଭିନ୍ନ କାର୍ଯ୍ୟକ୍ରମରେ, ଆପଣ ଭାବୁଥିବେ ଯେ ଦ୍ରବ୍ୟ ବୋଲି ଶବ୍ଦକୁ ବାରମ୍ବାର ଦ୍ରବ୍ୟ ଦ୍ରବ୍ୟ ବୋଲି ଉଚ୍ଚାରଣ କରୁଛନ୍ତି ପ୍ରେମସାଗର ଅରକ୍ଷିତ ଦାସ ମହାରାଜ। ପ୍ରକୃତରେ ଏହା ହେଉଛି ପ୍ରତି ଭୌଗୋଳିକ ଭୂଖଣ୍ଡ ଉପରେ ଭାଷାର ପ୍ରଭାବ, ଏବଂ ଏ ପ୍ରକାର ଭାଷାକୁ ଆମେ ସ୍ୱତନ୍ତ୍ର ଭାବେ ଗ୍ରହଣ କରୁ ଏବଂ ଗୁରୁତ୍ୱ ପ୍ରଦାନ କରୁ ପ୍ରତି ଅଞ୍ଚଳ, ଏବଂ ପ୍ରତି ଅଞ୍ଚଳର ଉଚ୍ଚାରଣ ବଞ୍ଚି ରହୁ। ଯେମିତି ଜଗତସିଂହପୁର ମାଟିରେ ବାଡ଼ିକୁ କହନ୍ତି ବାରି, ଆଉ ଟିକେ ଭିତରକୁ ଆପଣ ନାଉ ଗାଁ ଯିବେ କହନ୍ତି ବାଇଁ, ଯଦି ଆପଣ ବଡ଼ଙ୍ଗା ନରସିଂହପୁର ଆଡ଼କୁ ଯିବେ ସନ୍ତୁଳାକୁ ସେମାନେ କହନ୍ତି ପାଣି ସନ୍ତୁଳା। ଅତେ ପ୍ରତି ଶବ୍ଦ ଯାହା ଅର୍ଥକୁ ପ୍ରକାଶ କରେ ଏବଂ ଉଚ୍ଚାରଣରେ ଓଡ଼ିଆ ଜାତିର ଭୌଗୋଳିକ ଭିତ୍ତିଭୂମିକୁ ପ୍ରତିପାଦନ କରେ, ସେ ସମସ୍ତ ଶବ୍ଦକୁ ଆମେ ବଞ୍ଚାଇ ରଖୁ, ଏହାକୁ ଭୁଲ ବୋଲି ଭାବିବେ ନାହିଁ ଅବା ପରିହାସ କରିବାର ପ୍ରୟାସ ମଧ୍ୟ କରିବେ ନାହିଁ। ଆଜିର ଅଧ୍ୟାୟର ଶେଷ ପ୍ରଶ୍ନ ପଚାରିବା ଚିତ୍ତରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ। ମହାପୁରୁଷ ତାଙ୍କ ମାଳିକାରେ ଅନେକ କଥା କହିଛନ୍ତି, ଯେଉଁ ବିଷୟରେ ଆପଣ ବର୍ଣ୍ଣନା କଲେ ସାମାଜିକ ଅବକ୍ଷୟ ବିଷୟରେ, ବ୍ୟକ୍ତିଗତ ଭାବରେ ଆପଣଙ୍କୁ ମହାପୁରୁଷଙ୍କର କେଉଁ କେଉଁ ଧାଡ଼ି ପ୍ରଭାବିତ କରେ? ଆପଣଙ୍କୁ ଲାଗେ ଯେ ଇଏ ଧାଡ଼ି ସବୁ ଯଦି ଜୀବନରେ କାମ ଦେବ ଅନ୍ତତଃ ଜଣେ ସାଧାରଣ ମାନବ ମହାମାନବ ପାଲଟି ଯାଇପାରିବ। ତେଣୁ ସିଦ୍ଧାନ୍ତ ହେଉଛନ୍ତି ପଞ୍ଚସଖାଙ୍କର ପ୍ରକୃତରେ ଶିଶୁ ଅନନ୍ତଙ୍କର କାହିଁ ପଞ୍ଚସଖାଙ୍କର ସମସ୍ତଙ୍କର ଗୋଟିଏ ଗୋଟିଏ ସିଦ୍ଧାନ୍ତ, କେବଳ ଯେଉଁ ଗୁରୁବାଦ ଉପରେ ସେ ଶିକ୍ଷାମୂଳିକ ପଥ ପ୍ରଦର୍ଶକ ହେଇଯାଇଛନ୍ତି ଆଜ୍ଞା, ସେ ରାସ୍ତାରେ ପାଦ ଦେଇକି ଯିବା ପାଇଁ କାହାକୁ ଆନନ୍ଦ ନ ଲାଗେ। ତେଣୁ ସେ ଅତି ସୁନ୍ଦର ଭାବରେ କହୁଛନ୍ତି ଉଦୟ ଭାଗବତରେ, ହେତୁ ଉଦୟ ଭାଗବତରେ କହୁଛନ୍ତି, ଶୁଣ ହୋ ମନ ଏ ଉତ୍ତର ଗୁରୁଟି ଆପେ ନିରାକାର। ଆହା, ତେଣୁ ଗୁରୁଙ୍କୁ ଆମେ ଯଦି ସାକାର ନିରାକାର ପରମ୍ବ୍ରହ୍ମକୁ ଦେଖିକିରି ଆମେ କିଛି ଜାଣିପାରୁନୁ ଅନୁଭବ କରିପାରୁନୁ, ତାହେଲେ ଗୁରୁଙ୍କ ଶରୀରକୁ ଦେଖିବା କିନ୍ତୁ ନିରାକାର ବୋଲି ଭାବିବା। ଯେତେବେଳେ ଏ ଭାବ ଆମ ଭିତରେ ଉଦୟ ହେଇଯିବ, ଗୁରୁ ପରମ ବ୍ରହ୍ମ ହୋଇ ଗୁରୁଟି ବୈଷ୍ଣବ ଗୋସାଇ, ଗୁରୁ ନିଜେ ସ୍ୱୟଂ ନାରାୟଣ ରୂପ ହେଇଯିବେ, ଆଉ ତାଙ୍କ ମଥା ଉପରୁ ଆମ ମଥା ଉପରକୁ ଗୋଟିଏ ନୂତନ ଉତ୍ତରି ପକେଇ ଦେଇ ଆମ କାନରେ କ'ଣ କରିବେ ନା ସେ ଅଙ୍କୁରୋଧ ହେବାର ଛୋଟିଆ ସୂକ୍ଷ୍ମ ବୀଜଟିଏ ଛୋଟିଆ ମନ୍ତ୍ରଟିଏ ଦେବେ, ତାକୁ ଆମେ ରଟନ କରିଲେ ସେ ବିରାଟ କଳ୍ପବଟ ତା ଭିତରେ ଉଦୟ ହେଇଯିବ। ଏତେ ସୁନ୍ଦର କେବଳ ଗୁରୁକୁ ପାଇ, ଅନନ୍ତଙ୍କର ବାଣୀ କେତେ ମଜବୁତ କେତେ ସୁନ୍ଦର, ଗୁରୁ ସାକ୍ଷାତ ନାରାୟଣ
ବେଦରେ ବ୍ରହ୍ମ ରୂପେ ପୁଣ ଆମେ ବେଦ ଭିତରେ ଯାହାଙ୍କୁ ଖୋଜୁଛେ ସେ ହେଉଛନ୍ତି ପରମ ବ୍ରହ୍ମ ନିଜେ ହେଉଛନ୍ତି ଗୁରୁ। ତେଣୁ ମନ୍ତ୍ର ମୂଳମ ଗୁରୁର ବାକ୍ୟ ସତ କଥା ଆମେ ଗୁରୁଙ୍କ ସାମ୍ନାରେ ମାନିଯାଉ ବେଳେବେଳେ ତାଙ୍କ ପଛପଟରେ ସେ କଥା କଥାକୁ ମନେ ରଖୁନା। ତେଣୁ କରିକି ପ୍ରତି ମୁହୂର୍ତ୍ତରେ ଶୟନେ ସ୍ୱପ୍ନେ ଅବା ଜାଗରଣେ ଯଦି ଆମେ ପଞ୍ଚସଖାଙ୍କୁ ଭଲ ପାଇବା ଆମ ଗୁରୁଙ୍କୁ ଭଲ ପାଇବା ତାହେଲେ କ'ଣ ହବ ଏପରି ଭାବ ଆସିବ ଆମ ଘରେ ଆମେ ଶୋଇଥିବା ବଡ଼ ଦେଉଳରୁ ସେଠୁ ମଧ୍ୟ ଶବ୍ଦ ଶୁଭିବ ସ୍ୱପ୍ନରେ ଆରେ ମୁଁ ତୋ ପାଖରେ ଅଛି ରେ ଆରେ ତୁ ଓଡ଼ିଆ ପୁଅ ଚିନ୍ତା କାହିଁ କରୁଛୁ ମୁଁ ଭାଷାରେ ନାହିଁ ମୁଁ କେବଳ ଭକ୍ତିରେ ବନ୍ଧା। ଚମତ୍କାର ତଥ୍ୟ ଭକ୍ତିରେ ଭାବରେ ବନ୍ଧା ମହାପ୍ରଭୁ ଭାବେ ବନ୍ଧା ଭାବେ ଭୋଳ ଭାବଗ୍ରାହୀ ପ୍ରଭୁ ମୋର ଭାବରେ ବନ୍ଧା ଆଉ ଭାବରେ ଭୋଳ ଅଗଣିତ ଜନତାର ଭାବକୁ ଗ୍ରହଣ କରୁଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ କୋଟି ଓଡ଼ିଆର ମୌଡ଼ମଣି କୋଟି କୈବଲ୍ୟନାଥ ଅଘଟଣ ଘଟଣ ଅକାରଣ କାରଣ ପଟିଅସୀ ମହାପ୍ରଭୁ କୋଉ ପରାର୍ଦ୍ଧେ ବର୍ଷର ଦେବତା ଆପଣ ନଥିଲେ ଆପଣଙ୍କ ବାପା ନଥିଲେ ଆପଣଙ୍କ ଜେଜେ ନଥିଲେ ସିଏ ଥିଲେ ଆଜି ଆପଣ ଅଛନ୍ତି ସିଏ ଅଛନ୍ତି କାଲି ଆପଣ ବି ନଥିବେ ମୁଁ ବି ନଥିବି ସେ ମହାପ୍ରଭୁ ଥିବେ। ଅତେ ଯିଏ ଚିର ସତ୍ୟ ଯିଏ ଚିର ଶାଶ୍ୱତ ତାଙ୍କୁ ନେଇ ସୃଷ୍ଟ ହୋଇଥିବା ପଞ୍ଚସଖା ପରମ୍ପରାକୁ ବଞ୍ଚେଇ ରଖିବାର ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଟିଭିର ଏ ପ୍ରୟାସ ଆପଣମାନଙ୍କ ପାଇଁ ଜାରି ରହିବ। ଏ ଜୟଯାତ୍ରା ଜାରି ରହିବ ଆପଣମାନଙ୍କ ଜିଜ୍ଞାସାକୁ ପରିପୂରଣ କରିବାର ଆକାଂକ୍ଷା ଓ ଇଚ୍ଛା ଆମମାନଙ୍କର। ଏବେ ଧନ୍ୟବାଦ ଜ୍ଞାପନ କରିବା ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବା ଦୁଇ ଅତିଥିଙ୍କୁ। ବିଦାୟ ନେଉଛୁ ଆପଣମାନଙ୍କ ଠାରୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀଜଗନ୍ନାଥ ଓ ପଞ୍ଚସଖା ମାନେ ଦେବତା ଗୋଟିଏ ଓ ସଖା ପାଞ୍ଚଟିର ପବିତ୍ର ଆସରରେ ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।